କଲମ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା ଆମେ କଥା କହିପାରୁଛୁ ବୋଲି। ହଁ, ଆମେ ବି କହିପାରୁ, ହସିପାରୁ, କାନ୍ଦିପାରୁ, ସମାଜରେ ବିପ୍ଳବ ବି ସୃଷ୍ଟି କରିପାରୁ। ଖାଲି ଆମକୁ ଲୋଡ଼ା ଭାବୁକ ମଣିଷର ଭାବ, ତାପରେ କାଗଜ କଲମର ଭାବ। ଅନ୍ଧାର ରାତିରେ ଜହ୍ନର ଆଲୁଅରେ ଜହ୍ନ ତ ଦିଶେ ଠିକ୍ ତୁମ ପରି। ସକାଳ ପାହାନ୍ତିରେ ସୁଲସୁଲିଆ ପବନରେ ବାନ୍ଧିଦିଏ ତୁମ ସ୍ମୃତି ତୁମ ହୃଦୟର ସାଗରରେ। ମନେ ପଡ଼େ ତୁମ କଥା କୃଷ୍ଣଚୂଡ଼ା ଗଛ ତଳେ ବାନ୍ଧିଦିଏ ତୁମ ପ୍ରେମ ବନ୍ଧନରେ। ଅଭୁଲା ସ୍ମୃତିରେ ଏମିତି ଏକ ପ୍ରସ୍ଫୁଟିତ ହେଇ ଉଠୁଥିବା କବିତାକୁ ନେଇ ଆସୁଛନ୍ତି କବି ଦୀନନାଥ ପଟ୍ଟନାୟକ। କବିତା ମନେ ପଡ଼େ ତୁମ କଥା। ନମସ୍କାର, ମୁଁ ଦୀନନାଥ ପଟ୍ଟନାୟକ, କୋରାପୁଟ। ଚାଲନ୍ତୁ ଶୁଣିନେବା ମୋର ଅଭୁଲା ସ୍ମୃତି, ମୋ ପ୍ରେମର କବିତା ମନେ ପଡ଼େ ତୁମ କଥା। ସପନ ନାୟିକାକୁ ନୀତି ମୁଁ ଖୋଜୁଛି, ପାଏନି ଠିକଣା ତାର। ସପନରେ ଦେଖି ରାତି ପାଏ ନିଦ ଭାଙ୍ଗେ ବାରମ୍ବାର। ସ୍ମିତ ହାସ୍ୟ ତୁମ ମନେ ଉପବନେ ମୋ ଲଗାଇ ଦେଇଛି ନିଆଁ। ପ୍ରୀତି ସବୁ ଜଳି ପାଉଁଶ ହେଲାଣି ନ ପାଇ ତୁମର ଛୁଆଁ। ସଞ୍ଜ ଆଲୁଅରେ ଲେଖୁଛି କବିତା ତୁମକୁ ନାୟିକା କରି। ଅତୀତର ସ୍ମୃତି ରଖିଛି ସାଇତି ଛାତିରେ ମୋ କୋହ ଭରି। ମିଛ ଥିଲା ତୁମ ପ୍ରେମ ପ୍ରତିଶ୍ରୁତି, ମିଛ ଥିଲା ସେଇ ଗପ। ତୁମକୁ ନେଇ ମୁଁ ସ୍ୱପ୍ନ ଦେଖିବାଟା ପାଲଟିଲା ଅଭିଶାପ। ମିଠା ମିଠା ମନ ଛୁଆଁ କଥା କ'ଣ ସତେ ବାହାନା ଥିଲା? ମନ ଚୋରି କରି ନେଲ ଯେ ସ୍ୱପ୍ନେ ହେଲି ଯେ ମୁଁ ଘାଇଲା। କ'ଣ ପ୍ରେମ କେବେ ମିଛ ହୋଇପାରେ? ମିଛ ଯେ ନୁହେଁ ପ୍ରତିଶ୍ରୁତି, ଦୂରେଇ ଦେଇଛି ଯେ ତୁମଠୁ ମୋତେ ମୋ ଭାଗ୍ୟ ଓ ପରିସ୍ଥିତି। ଲୁହ ନଈ ଧାରେ ଘରଟେ କରିଛି ତୁମେ ଚାଲିଗଲା ପରେ। ସେ ନଈ ତରଙ୍ଗ ପ୍ରତିଶବ୍ଦ କହେ ମରିଯିବୁ ଧୀରେ ଧୀରେ, ମରିଯିବୁ ଧୀରେ ଧୀରେ। ଧନ୍ୟବାଦ। କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି surjakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।